ଘର ପାଇଁ ଆସିଛୁ ମ୍ୟୁନିସିପାଲିଟିକୁ ଆସିଛୁ ସମସ୍ତଙ୍କୁ ଘର ମିଳୁଛି ଗରିବ ମଣିଷକୁ ଘର ମିଳୁନି ମୁଁ ଅନ୍ଧ ଛୋଟା ପୁଅକୁ ହଁ ଆପ୍ଲାଏ କରିଛି ଅନ୍ଧ ଛୋଟାକୁ ଧରିକି ମୁଁ ପହଁରି ହେଉଛି ଭଡ଼ାକୁ ମୋତେ ଘର ମିଳୁନି କିନ୍ତୁ ମୋତେ ବାସ ଟିକେ ଦେବେ ଭଗବାନଙ୍କୁ ଜଣା ତାଙ୍କୁ ଦେଲେ ଆମକୁ ସାହାଯ୍ୟ କଲେ ତାଙ୍କୁ ଭଗବାନ ସାହାଯ୍ୟ କରିବ ଏତିକି ଆଗା ମୁଁ ଜଣାଉଛି ଆମେ ଭଡ଼ା ବାନ୍ଧି ବାନ୍ଧି 60 ବର୍ଷ ହେଲା ମରିଲୁନୁ ଆମକୁ ବାସ ନାହିଁ ଜାଣିଲ ଆଉ ତୁମର ଆଶୀର୍ବାଦରେ କେମିତି ମିଳିବ କେମିତି କରିବ ସେତିକି ଆଗା ମୁଁ ଜଣା କାଗଜପତ୍ର ହେଲେ ଧରିକି ଆଇଛୁ ହଁ ଏବେ 2 ବର୍ଷ ହେଲା ମ୍ୟୁନିସିପାଲିଟି ଘରକୁ ମ୍ୟୁନିସିପାଲିଟି ଘରକୁ ଆଗା ହେଉଛୁ କଷ୍ଟ ପଡ଼ୁଛୁ ଭଡ଼ା ବାନ୍ଧିକି ଆଜ୍ଞା 50 ବର୍ଷ ହେଲା ଘର ନାହିଁ ଦ୍ୱାର ନାହିଁ କିଛି ନାହିଁ ଆଜ୍ଞା ଘର ପାଇଁ ଏକା ଘର ପାଇଁ ଏକା ଆଜ୍ଞା ଆସୁଛୁ ସରକାରଙ୍କ କେମିତି ଭଗବାନ ସାହାଯ୍ୟ କରନ୍ତୁ ଆଜ୍ଞା ଘର ଆମ୍ବୁଲ ରେଡ୍ଡି ମୋ ନାଁ ଆମେ ଘର ପାଇଁ ଆସୁଛୁ ଆଜ୍ଞା କ'ଣ ହେଇଛି ବୋଲେ କହିଲେ ଆମେ ବ୍ରହ୍ମପୁର ଆସିକିରି ଆମେ ରହିକିରି 45 ବର୍ଷ ହେଲା ଆମେ ଭୋଟ ଦେଉଛୁ ସବୁ କରୁଛୁ ମାତ୍ର ଘରଦୁଆର ଆମକୁ ଆମଠୁ ପଛରେ ଲୋକ ଆସିକିରି 5-10 ବର୍ଷରେ ଘରଦୁଆର ମିଳୁଛି ସେମାନେ ବିକ୍ରି କରୁଛନ୍ତି ଭିତରେ ଭିତରେ 4ଟା ଲାଗା ଘର ଥାଇକିରି ସେମାନଙ୍କୁ ମିଳିଗଲା ଆମେ ସେ 45 ବର୍ଷ ହେଲା ଆମେ ବ୍ରହ୍ମପୁରରେ ଭଡ଼ାକୁ ରହିଛୁ ଯେ ଆମକୁ ଏବେ ଯାଇ 4ଥର ଲାଗା ଆମେ ଗଲୁ ତହସିଲଦାର ଅଫିସକୁ ମ୍ୟୁନିସିପାଲିଟିକୁ ସବୁକୁ ଲେଖିକିରି ପକାଉଛୁ କାଗଜ ଫାଗଜ ଦେଉଛୁ ସବୁ କରୁଛୁ ମାତ୍ର ଆମେ କଷ୍ଟ ପଡ଼ିଆ ଲୋକକୁ ଆମକୁ ଏବେ ଯାଇ ଆମକୁ ଜାଗା ଖଣ୍ଡି ମିଳୁନି କି ଘର ଖଣ୍ଡି ମିଳୁନି ଆମେ କେମିତି ଚଳିବୁ ସବୁବେଳକୁ ଆମେ କ'ଣ ଭୋଟ୍ ଦେଉନୁ ହେ ଲୋକ କ'ଣ ଥାଇକିରି ଲୋକଙ୍କୁ ମିଳୁଛି ଆମକୁ କ'ଣ ପାଇଁ ମିଳିବନି ହେ ଆମେ ଏବେ ଲେଖିକିରି ପକେଇ ବୋଲି ଆସୁଛୁ ଆମେ କାଗଜପତ୍ର ଆମେ ଧରିକିରି ଆସୁଛୁ ଲେଖିକିରି ଆମକୁ ଘର ଖଣ୍ଡି କେମିତି ସାହାଯ୍ୟ କରିବ ସରକାର ବୋଲିକିରି ଆମେ ଆସୁଛୁ ଇଞ୍ଜିରି ରେଡ୍ଡି ଘର ପାଇଁ ଆପାର୍ଟମେଣ୍ଟ ପାଇଁ ସମ୍ମତିକି ଆଜ୍ଞା ମିଳିଲା ଆମର ଭଡ଼ାକୁ ଅଛି 40 ସମ୍ମତିକି ମିଳୁଛି ଯାହାର ଘର ଅଛି ତାଙ୍କୁ ଆପାର୍ଟମେଣ୍ଟ ମିଳୁଛି ଆମେ ଭଡ଼ାକୁ ଆଗା ଅଛୁ 45 ବର୍ଷ ହେଲା ଅଇଁଠା କଂସା ମାଜିକିରି ଚଳୁଛୁ ଆମ ଅଣ୍ଡ୍ରାଣୀ ପଚାରୁନଥିବି 3000 ଭଡ଼ା ବାନ୍ଧିକିରି ଆମେ ଚଳୁଛୁ ପେଟ ହଁ ଏପ୍ଲେନ୍ କେତେଥର ନା ଆସୁଛୁ ମ୍ୟୁନିସିପାଲିଟିରେ ପଚାରିକିରି ଯାଉଛୁ 4ଥରକିରି ଆସିକିରି କରିକିରି ଯାଉଛୁ କାଗଜପତ୍ର ଲେଟ୍ରି ହେଲେ ନାଁ ବାହାରିଲାଣି ସମୟ ଆଉ ଆସୁନି କେଉଁଠୁ କେଉଁଠୁ ଲୋକଙ୍କୁ ଆସିକିରି ଦେଉଛନ୍ତି ଆମକୁ ଜମା ଆସିନି ଆମ ସାହିରେ କାହାକୁ ବି ଆସିନି ଆସିଲେ ହେଲେ କାହାକୁ ବିକି ଦେଉଛନ୍ତି କରୁଛନ୍ତି ଏମିତି କରୁଛନ୍ତି ଏବେ ଆପାର୍ଟମେଣ୍ଟ ପାଇଁ ଏକା ଆସୁଛୁ ଘର ପାଇଁ ହଁ ଏବେ ଦେଇନୁ ନେଇଛନ୍ତି ମ୍ୟୁନିସିପାଲିଟି ଜଣେ ପଚାରିଲେ କହୁଛନ୍ତି ଆସିବ 10 ବର୍ଷ ପରେ ଆସିବ 10 ବର୍ଷ ପରେ ଆସିବ ବେଳେବେଳେ 7 ବର୍ଷରେ ଆସିକିରି ପଛରେ ଲେଖିକିରି ତାଙ୍କୁ ଆଇଲାଣି ଆମେ କ କାଳରୁ ଲେଖିକିରି